Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ଆମେ ଏହାକୁ ସକାଳ ସୁଦ୍ଧା ଶେଷ କରିବୁ। ଆମେ ଏହାକୁ ସକାଳ ସୁଦ୍ଧା ଶେଷ କରିବୁ। ଏହାର ଇଂଲିଶ ମିନିଂ ହେବ, We will finish it by morning. We will finish it by morning. Next sentence is, ତୁମର ପ୍ରିୟ ଖେଳ କ'ଣ? ତୁମର ପ୍ରିୟ ଖେଳ କ'ଣ? ଏହାର ଇଂଲିଶ ମିନିଂ ହେବ, What is your favourite sport? What is your favourite sport? Next sentence is, ମୁଁ ତୁମକୁ କିଛି ପଚାରୁଛି। ମୁଁ ତୁମକୁ କିଛି ପଚାରୁଛି। ଏହାର ଇଂଲିଶ ମିନିଂ ହେବ, I am asking you something. I am asking you something. Next sentence is, ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଏହାର ଇଂଲିଶ ମିନିଂ ହେବ, What are you trying to do? What are you trying to do? Next sentence is, କୃଷକମାନେ କ୍ଷେତରେ କାମ କରନ୍ତି। କୃଷକମାନେ କ୍ଷେତରେ କାମ କରନ୍ତି। ଏହାର ଇଂଲିଶ ମିନିଂ ହେବ, The farmers work in the field. The farmers work in the field. Next sentence is, ଆମ ଘର କଟକରେ। ଆମ ଘର କଟକରେ। ଏହାର ଇଂଲିଶ ମିନିଂ ହେବ, Our house is at Cuttack. Our house is at Cuttack. Next sentence is, ବହି କେଉଁଥିରେ ତିଆରି? ବହି କେଉଁଥିରେ ତିଆରି? ଏହାର ଇଂଲିଶ ମିନିଂ ହେବ, What is the book made of? What is the book made of? Next sentence is, ଇନ୍ଦ୍ରଧନୁର ସାତୋଟି ରଙ୍ଗ ଅଛି। ଇନ୍ଦ୍ରଧନୁର ସାତୋଟି ରଙ୍ଗ ଅଛି। ଏହାର ଇଂଲିଶ ମିନିଂ ହେବ, The rainbow has seven colours. The rainbow has seven colours. Next sentence is, ବହି କାଗଜରେ ତିଆରି। ବହି କାଗଜରେ ତିଆରି। ଏହାର ଇଂଲିଶ ମିନିଂ ହେବ, The book is made of paper. The book is made of paper. Next sentence is, ସେମାନେ ଗଛ ତଳେ ଠିଆ ହୋଇଛନ୍ତି। ସେମାନେ ଗଛ ତଳେ ଠିଆ ହୋଇଛନ୍ତି। ଏହାର ଇଂଲିଶ ମିନିଂ ହେବ, They are standing under the tree. They are standing under the tree.